ସାରା ଦେଶରେ କରୋନାର ମହାବିପତ୍ତି ପଡ଼ିଥିବା ବେଳେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଦୂରଦର୍ଶିତା ଅଭାବ କିମ୍ବା ମିଳିମିଶି ଯୋଜନାବଦ୍ଧ ଭାବରେ ପେଟ୍ରୋଲ ଡିଜେଲ ରନ୍ଧନ ଗ୍ୟାସ୍ର ନୀତିବ୍ୟବହାର ସାମଗ୍ରୀର ଅହେତୁକ ଦର ବୃଦ୍ଧିକୁ ନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଡାକରାରେ ଓଡ଼ିଶାବ୍ୟାପୀ ଗଣଧାରଣା ଅନୁଷ୍ଠିତ ହୋଇଛି। ସୂଚନା ଥାଉ କି ଭଦ୍ରକ ଜିଲ୍ଲା କଂଗ୍ରେସ ସଭାପତି ସୁବ୍ରତ ଦାସଙ୍କ ନେତୃତ୍ୱରେ ଭଣ୍ଡାରୀ ପୋଖରୀ ବ୍ଲକ ଅଫିସ୍ ସମ୍ମୁଖରେ ଶତାଧିକ କର୍ମୀମାନଙ୍କୁ ନେଇ କରୋନା ନୀତି ନିୟମକୁ ପାଳନ କରି ଥାଳି ଘଣ୍ଟା ବଜାଇ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ଅପାରଗତାକୁ ସ୍ୱର ଉଠାଇ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ନରେନ୍ଦ୍ର ମୋଦି ସରକାର ଯେତେବେଳେ $68 ତୈଳ ଦର ବେରେଲ ପିଛା ଅଛି, 40-45 ଟଙ୍କା ମାତ୍ର ତେଲ ରେଟ୍ ହବା କଥା, ସେ ଜାଗାରେ ଗୋଟେ ପରିବାର ପାଖରୁ, ଗୋଟେ ଲୋକର ପେଟ୍ରୋଲ ପାଖରୁ 60 ଟଙ୍କା ଲୁଟି ନେଉଛନ୍ତି ଯୋଜନାବଦ୍ଧ ଭାବରେ। ଏଠି ଓଡ଼ିଶାରେ BJD ସରକାର ଆଉ କେନ୍ଦ୍ରରେ ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦିଙ୍କର ସରକାର, ଇଏ ମିଳିତ ଭାବରେ ସଲା ସୁତୁରା ହେଇ ଏ ସାଧାରଣ ଲୋକଙ୍କୁ ଲୁଟିବା ପାଇଁ ବିଧିବଦ୍ଧ ଚକ୍ରାନ୍ତ କରିଛନ୍ତି। ମୁଁ ଏଇଥିପାଇଁ କହୁଛି, ନବୀନ ପଟ୍ଟନାୟକ ସରକାର ତାଙ୍କ ସାଙ୍ଗରେ ମିଶିଛନ୍ତି ବୋଲି, ଯେତେବେଳେ କଂଗ୍ରେସ ଶାସନ ଥିଲା କେନ୍ଦ୍ରରେ, ଯଦି ଗୋଟିଏ ଟଙ୍କା କେତେବେଳେ ଦର ବୃଦ୍ଧି ହେଉଥିଲା ସେତେବେଳେ ରାଜରାସ୍ତାରେ ଆସି ଠିଆ ହୋଇଯାଉଥିଲେ, ଯେତେବେଳେ ଗ୍ୟାସ୍ର ଦର ଯଦି 2 ଟଙ୍କା ବଢ଼ିଯାଉଥିଲା ସେତେବେଳେ ତାଙ୍କର ମହିଳା BJD ଆସି ରାସ୍ତା ଉପରେ ଛିଡ଼ା ହୋଇଯାଉଥିଲା। କିନ୍ତୁ ଆଜି ଯେତେବେଳେ 850 ଟଙ୍କା ଗ୍ୟାସ୍ର ଦର, 100 ଟଙ୍କା ପେଟ୍ରୋଲ ଡିଜେଲର ଦର, ସେତେବେଳେ BJD ଚୁପ୍ କାହିଁକି? ଏ ପ୍ରଶ୍ନ ଆଜି ଆପଣମାନଙ୍କ ଜରିଆରେ ପ୍ରଶ୍ନ କରିବା ପାଇଁ ଆମେ ଚାହୁଁଛୁ। ଆଉ ଏ କାର୍ଯ୍ୟକ୍ରମକୁ କେବଳ ଏଇଠି ସୀମିତ ରଖିବୁ ନାହିଁ, ଆମେ 8000 ପରିବାର ଆମ ବ୍ଲକରେ ଘର ଘର ବୁଲିବୁ, ଲୋକମାନଙ୍କୁ ଜଣାଇ ଦେବୁ ଯେ ଆମେ ଖରାପ ଦିନର ସରକାର ଥିଲୁ, ଆପଣମାନଙ୍କୁ 60 ଟଙ୍କାରେ ଦେଇଥିଲୁ ପେଟ୍ରୋଲ ଡିଜେଲ, ଆମେ ଖରାପ ଦିନର ସରକାର ଥିଲୁ, ଆପଣମାନଙ୍କୁ 180 ଟଙ୍କାରେ ଦେଇଥିଲୁ ସୋରିଷ ତେଲ। ନିଶ୍ଚିତ ଭାବରେ କଂଗ୍ରେସ ଭାରତବର୍ଷର ବିକଳ୍ପ, ଓଡ଼ିଶାର ବିକଳ୍ପ, ଭଣ୍ଡାରୀ ପୋଖରୀରେ ବିକଳ୍ପ, ଇଏ ହେଉଛି କଂଗ୍ରେସ ଦଳ। ଇଏ କଂଗ୍ରେସ ଦଳକୁ ଆଗକୁ ନେବା ପାଇଁ, ଲୋକମାନଙ୍କୁ ଯୋଡ଼ିବା ପାଇଁ ନିଶ୍ଚିତ ଭାବରେ କଂଗ୍ରେସ ଦଳ ଏ ବ୍ଲକ କଂଗ୍ରେସ ମାଧ୍ୟମରେ ଆଗକୁ ଯିବ। ଭଣ୍ଡାରୀ ପୋଖରୀରୁ ଅକ୍ଷୟ ବେହେରାଙ୍କ ରିପୋର୍ଟ, କାମ୍ୟାବ ଟିଭି।